नमस्कार, मु हेले प्रियंवदा। मु यूथ इंडिया फाउंडेशन रे आज ऑल सोसाइटी एचआर भाबे काम करूछु। आज हेला उत्कल दिवस। आज ओडिसा पई एक मुख्य बा स्वतंत्र दिन अटे। तो आज चलंतु उत्कल दिवस विषय रे पदे जानिबा। उत्कल दिवस रे इतिहास कोन, ऐतिह्य कोन, ता विषय रे किछ जानिबा चलंतु। 1936 अप्रैल 1 तारीख दिन एक राज्य भाबे नवगठित हेबार सूचनी रे अप्रैल मास 1 तारीख दिन उत्कल दिवस बा ओडिसा दिवस पालन करा जाय थाए। भाषा भितरे राज्य गठन हेबारे ओडिसा भारतर प्रथम राज्य। 1568 रे शेष राजा मुकुंद देवंक देहांत पर ब्रिटिश शासनर अलगा होई एक स्वतंत्र उत्कल प्रदेश गठन करिबा पाई मधुसूदन दास, फकीर मोहन सेनापति, गोपबंधु दास, नीलकंठ दास, गंगाधर मेन, राधानाथ राय, वासुदेव सुडल देव ओ कृष्णचंद्र गजपति चेष्टा रे आंदोलन तेजी थिला। प्रथमे 6 गोटी जिला थिला, कटक, पुरी, बालेश्वर, संबलपुर, कोरापुट और गंजाम को लेकि आम ओडिसा गठन होइतिला। तापर बहुत गुडाए जिला आसिकी आम ओडिसा रे मिश्रित होइतिले। चलंतु ए उत्कल दिवस उपलक्ष्य मु दुई पद कहूछि। उत्कल दिवस अभिनंदन, उत्कलीय परिचय महान, उत्कल कला संस्कृति स्वतंत्र, उत्कल परिचय प्रीति मंत्र, गौरवमय ऐतिह्य रूप, प्रज्वलित शांति धौली स्तूपे, चंडाशोक हुए धर्माशोक, विश्व परिचय उत्कल महग, स्वतंत्र परिचित उत्कल पाई उत्कल दिवस उल्लसित मुई, उत्कल प्रदेश करिदेले नव उत्कल बिंधाणी हेले, वंदे उत्कल जननी। तो यह तो थिला हम उत्कल दिवस विषय रे किछि। चलन तो आज एबे हम यूथ इंडिया फाउंडेशन विषय रे बा हमर युवा गोष्ठी युवा भारत फाउंडेशन विषय रे किछि जानिबा। यूथ इंडिया फाउंडेशन आगामी 9 अप्रैल रे 2 वर्ष पूर्ण करबा को जाउछ। सही दिन रो ठीक 2 वर्ष पूर्व केवल 4 जन को नहीं कि एई फाउंडेशन टी गठित होइतला। वर्तमान आमे एक बड़ परिवार रे परिणत हे। 6000 छात्र छात्री को नहीं एक विभिन्न शिक्षानुष्ठान छात्र छात्री को नहीं एक विराट बड़ परिवार रे परिणत हे। आज 50 रो ऊर्ध कॉलेज और यूनिवर्सिटी जड़ित होइछन्ते। जेपर दिल्ली यूनिवर्सिटी, मुंबई यूनिवर्सिटी, कलकत्ता यूनिवर्सिटी, अमिटी यूनिवर्सिटी, बुल्ला जेवियर कॉलेज, किट कॉलेज, किट यूनिवर्सिटी इत्यादि आउरी बहुत सारा कॉलेज और यूनिवर्सिटी आम सहित जड़ित हो रही। सेमानंकर स्वप्नर बिजनेस आइडिया को वास्तव रूप देबा पई आमे सब प्रकार सहायता और प्रोत्साहन दौछ। 1 वर्ष मध्य 8टी राज्य आमे पहुंची पारिछ। सेहीपरि 14टी राज्य जमती दिल्ली, हिमाचल प्रदेश, पंजाब, महाराष्ट्र, आसाम, उत्तर प्रदेश, ओडिशा, मध्य प्रदेश, वेस्ट बंगाल, तमिलनाडु, छत्तीसगढ़, कर्नाटक स्टेट्स रे आमर आउटरीच टीम बिजनेस एस्टेब्लिश करबा पई सहायता हेउछ। आम टीम देशर प्रति कोण अनुकोण रे पहुंची परिवर्तन आणिबा को चाहूथिबा लोकों को सहायता देबा आम टीम रो लक्ष्य। तो एहा ही आम यूथ फाउंडेशन रो लक्ष्य। आज आम बड़े आदरणीय बाचस्पति महोदय श्रीजुक्त सूर्य नारायण पात्र उपस्थित अछन्ते। आज संध्यार मुख्य अतिथि ओडिशा विधानसभा रो महामहिम बाचस्पति श्रीजुक्त सूर्य नारायण पात्र महोदय, जे कि एकाधार रे प्रदीप राजनीतिज्ञ, आईन विशारद एवं समाजसेवी, ओडिशा रा जननायक एवं पूर्वतन मुख्यमंत्री श्रीजुक्त विजयनंद पटनायक घनिष्ठ सहयोगी। से ओडिशा विधानसभा निर्वाचन रे मोहना और दिगपहंडी विधानसभा निर्वाचन मंडली ओडिशा विधानसभा को निर्वाचित होइथिले। से विजु जनता दल राजनेता भाव कार्यरत थिले। पूर्वरु से ओडिशा विधानसभा रे मंत्री भाव कार्य करथिले एवं वर्तमान बाचस्पति भाव कार्य करुछन्ते। पेशारे से जन राजनीतिज्ञ, आईन विशारद एवं समाजसेवी। से विभिन्न विभाग रे मध्य काम करचंती। से मिनिस्ट्री ऑफ स्टेट फॉरेस्ट, फिशरीज, एनिमल हस्बेंड्री, एनर्जी, साइंस एंड टेक्नोलॉजी, एनवायरमेंट, कल्चर, इंफॉर्मेशन एंड पब्लिक रिलेशन, फूड सप्लाईज, कंज्यूमर एंड वेलफेयर डिपार्टमेंट, यही सब डिपार्टमेंट रे काम करचंती। सार को आज कार्यक्रम को बहुत बहुत स्वागत। तो चलंतु एबे हमर फाउंडर जे कि जहां को बिना हमर ऑर्गेनाइजेशन रो अवस्थिति असंभव। कथा रहछि सृष्टि थिले स्रष्टा भी थाए। हां सी होचंती मिस्टर शुभंकर नंद, हमर यूथ इंडिया फाउंडेशन रो प्रतिष्ठाता। मिस्टर शुभंकर नंद हमर संपृक्त प्रतिष्ठाता होचंती। से जने व्यक्ति जे ए जगत को समस्त पई एक उत्तम स्थान करबा पई प्रकृत रे इच्छा करंती। से सर्वदा हमको सर्वश्रेष्ठ देबा पई प्रेरणा देइछंती। से सर्वदा सेवा भीतिक रही आछंती एवं विद्यालय दिन रु सेमानकु सफलता आडकु नेइतिबा पई बृहत प्रकल्प गुडीकर कार्य करिवार एक अभिज्ञता अछि। से आईआईटी मद्रास एवं दिल्ली यूनिवर्सिटी रे जने आदर्श छात्र। सफलता पई कार्य करिवा जने गुरु करिथाय
କିନ୍ତୁ ସନ୍ତୁଷ୍ଟତା ପାଇଁ କାର୍ଯ୍ୟ କରିବା ତାକୁ ଏକ କିମ୍ବଦନ୍ତୀ କରିଥାଏ। ଏବଂ ଯୁବ ଭାରତ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ଶୁଭଙ୍କର ନନ୍ଦାଙ୍କୁ ପରିଚିତ କରାଇବା ଏବଂ ଆମନ୍ତ୍ରଣ କରିବା ମୋର ଏକ ଆନନ୍ଦ ଅଟେ। ଏବେ ମୁଁ ଆମ ଫାଉଣ୍ଡେସନକୁ ରିକ୍ୱେଷ୍ଟ କରୁଛି, ତ ସେ ଆମର ମୁଖ୍ୟ ଅତିଥିଙ୍କୁ ଆଡ୍ରେସ୍ କରନ୍ତୁ ଓ କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତୁ। ସାର୍, ୱେଲକମ୍ ସାର୍। ଧନ୍ୟବାଦ ପ୍ରିୟମଦା, ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ ଦେଲେ। ମୁଁ ଜାଣିନି ଏତେ ଭଲ ଭଲ ଶବ୍ଦ ପାଇଁ ମୁଁ ଲାୟକ ନା ନାହିଁ, ବଟ୍ ମୁଁ ଆକ୍ସେପ୍ଟ କରୁଛି ଆଣ୍ଡ ଧନ୍ୟବାଦ ବି ଜଣାଉଛି ଯେ ଆପଣ ଏତେ ଭଲ ଇଣ୍ଟ୍ରୋଡକ୍ସନଟେ ଡ୍ରାଫ୍ଟ କରିଛନ୍ତି। ପ୍ରଥମତଃ ମୁଁ ଆମର ଯେ ମୁଖ୍ୟ ଅତିଥି ଆଜି ଆଦରଣୀୟ ବାଚସ୍ପତି ମହୋଦୟ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ସିଏ ତାଙ୍କର ଏତେ ବିଜି ସେଡ୍ୟୁଲ ଭିତରୁ ଆମ ପାଇଁ ଟିକେ ସମୟ କାଢି ପାରିଲେ ଆଉ ଏବଂ ଆମକୁ ଆଶୀର୍ବାଦ ଦେବା ପାଇଁ ଏତେ ଭଲ ଦିନରେ, ଯୋଉଟା ଆମର ଓଡ଼ିଶାର ନବବର୍ଷ ହିସାବରେ ମାନନ୍ତି ଏପ୍ରିଲ 1 ଉତ୍କଳ ଦିବସ, ସେଇଦିନ ଆମକୁ ଏଠି ଆସିକି ଆମକୁ ତାଙ୍କର ଯୋଉ ପ୍ରେଜେନ୍ସ ଥ୍ରୁ ଆମକୁ ପ୍ରେରଣା ଦେଇପାରିଲେ। ତ ମୁଁ ବେଶୀ ସମୟ ନେବିନି, ଖାଲି 2-3 ମିନିଟର ସମୟ ନେଇକି ଏହା କହିବାକୁ ଚାହିଁବି ଯେ ଆମର ଯେତିକି ବି ଏଭଳିଆ ଇଭେଣ୍ଟ ହଉ କିମ୍ବା ଆମର ଫଙ୍କସନ୍ ହଉ ୟୁଥ ଇଣ୍ଡିଆର ଆଉ ୟୁଥ ଓଡ଼ିଶାର ବି, ଆମେ ସବୁଥର ଏଇଭଳିଆ ଲୋକମାନଙ୍କୁ ଡାକୁ, ଏଇଭଳିଆ ବ୍ୟକ୍ତିମାନଙ୍କୁ ଡାକୁ ଯେଉଁମାନେ କେବଳ ଲୋକମାନଙ୍କ ସାମ୍ନାରେ ଆପଣ ଯୋଉ କୁହନ୍ତି ପପୁଲାର କିମ୍ବା ଫେମସ୍ ନୁହନ୍ତି, ବଟ୍ ଆମର ହୃଦୟର ବହୁତ ପାଖରେ ଅଛନ୍ତି। ଏମାନେ ସମସ୍ତେ ଆମକୁ କେବେ ନା କେବେ କୋଉ ନା କୋଉ ସମୟରେ ପ୍ରେରଣା ଦେଇଛନ୍ତି ଏବଂ ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କର ଆଡଭାଇସ୍, ତାଙ୍କର ଗାଇଡେନ୍ସ ଆମ ପାଇଁ ଅମୂଲ୍ୟ ଅଟେ। ସାର୍ ହେଉଛନ୍ତି ସେମାନଙ୍କ ଭିତରୁ ଜଣେ ଗୋଟେ ମହାନ ବ୍ୟକ୍ତି। ସାର୍ ମୋତେ 2021ରେ ପ୍ରଥମ ଥର ପାଇଁ ଦେଖା ହେଇଥିଲେ ଆଉ ପ୍ରଥମ ଭେଟ ଠାରୁ ହିଁ ମୁଁ ଏହା ଜାଣିଯାଇଥିଲି ଯେକି ସାର୍ ହେବେ ମୋ ଲାଇଫରେ ଗୋଟେ ବହୁତ ବଡ ଗାଇଡ କିମ୍ବା ଗୋଟେ ଇନ୍ସପିରେସନ ମୋ ପାଇଁ। ସାର୍ଙ୍କର ଆପଣ ପଲିଟିକାଲ ହିଷ୍ଟ୍ରି ଦେଖନ୍ତୁ, ସାର୍ଙ୍କର ଆପଣ ସୋସିଆଲ ୱାର୍କର ହିଷ୍ଟ୍ରି ଦେଖନ୍ତୁ, ସବୁଥିରେ ସାର୍ ଯେତେ କାମ କରିଛନ୍ତି ସେଟା କହିଲେ ବି ସରିବନି ଆଜିକା ସନ୍ଧ୍ୟା। ତ ମୁଁ ଆଜି ଏହା ଚାହୁଁଛି କି ଆମର ଯେତିକି ଛାତ୍ରଛାତ୍ରୀ ଅଛନ୍ତି ଆମର ଏଇ ପ୍ଲାଟଫର୍ମରେ କିମ୍ବା ଆଜି ଆମ ସହିତ ଜଡ଼ିତ ଅଛନ୍ତି ଏଠି, ସେମାନେ ସାର୍ଙ୍କର ଠାରୁ ଉତ୍କଳ ଦିବସର ଐତିହ୍ୟ ଜାଣନ୍ତୁ, କେମିତି ଓଡ଼ିଶା ବନିଲା ସେଇଟା ଜାଣନ୍ତୁ ଆଉ କେମିତି ଆମେ ଗୋଟେ ଓଡ଼ିଆ ହିସାବରେ ଆମକୁ ଆମ ଜୀବନଟାକୁ ଚଳେଇ ପାରିବା, ନିଜେ ବଞ୍ଚି ପାରିବା ସେଇଟା ଶିଖନ୍ତୁ। ଏତିକି ମୋର ବିନତି ଅଟେ ଆମର ଦର୍ଶକମାନଙ୍କ ପାଇଁ ଆଉ ଏତିକି କହିକି ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି, ମୋତେ ଏଠୁ ଆସିବାର ଅବସର ମିଳିଲା ଏବଂ ମୁଁ ସାର୍ଙ୍କୁ ଇନଭାଇଟ୍ କରିବାକୁ ଚାହିଁବି କି ସାର୍ ଆସିକି ଆମର ଦର୍ଶକମାନଙ୍କୁ ଆଡ୍ରେସ୍ କରନ୍ତୁ। ସାର୍ ଆଦରଣୀୟ ବାଚସ୍ପତି ମହୋଦୟଙ୍କୁ ମୋର ପ୍ରଣାମ। ସାର୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଓଡ଼ିଶାର ବିଧାନସଭାର ମହାମହିମ ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ, ଯିଏକି ଏକାଧାରରେ ପ୍ରଦୀପ ରାଜନୈତିଜ୍ଞ, ଆଇନ ବିଶାରଦ ଏବଂ ସମାଜସେବୀ, ଓଡ଼ିଶାର ଜନନାୟକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟନନ୍ଦ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ, ଆପଣଙ୍କୁ ବହୁତ ସ୍ୱାଗତ ସାର୍। ତ ଘରେ ଘରେ ଓଡ଼ିଶାବାସୀ ସମସ୍ତେ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ମହାପାତ୍ରଙ୍କ ନାଁ କହିଲେ ସମସ୍ତେ ଜାଣନ୍ତି। ସେ ଜଣେ ବିଧାୟକ ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟରତ ବାଚସ୍ପତି। ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସେ ବିଜୁ ଜନତା ଦଳର ରାଜନେତା ଭାବରେ କାର୍ଯ୍ୟ କରୁଥିଲେ। ପୂର୍ବରୁ ସେ ଓଡ଼ିଶା ବିଧାନସଭାରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ବର୍ତ୍ତମାନ ବାଚସ୍ପତି ଭାବରେ କାର୍ଯ୍ୟ କରୁଛନ୍ତି। ପେସାରେ ସେ ଜଣେ ରାଜନୀତିଜ୍ଞ, ଆଇନ ବିଶାରଦ ଏବଂ ସମାଜସେବୀ। ସେ ବିଭିନ୍ନ ବିଭାଗରେ କାମ କରିଛନ୍ତି, ମିନିଷ୍ଟର ଅଫ ଷ୍ଟେଟ, ଫରେଷ୍ଟ, ଫିସରିଜ, ଆନିମାଲ ହଜବେଣ୍ଡରି, ଏନର୍ଜି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଏନଭାୟରମେଣ୍ଟ, କଲଚର, ଇନଫର୍ମେସନ ଆଣ୍ଡ PR, ଫୁଡ୍ ସପ୍ଲାଇଜ, କଞ୍ଜୁମର ୱେଲଫେୟାର ଡିପାର୍ଟମେଣ୍ଟରେ କାମ କରି ଆସିଛନ୍ତି। ସାର୍ଙ୍କୁ ଆଜିର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ସାର୍, କେମିତି ଅଛନ୍ତି ଆପଣ? ଭଲ ଅଛି ମା। ଆଉ ଆଜି ଆପଣଙ୍କର ରାଜନୀତି କେମିତି କଣ ଚାଲିଛି, ଆପଣଙ୍କର ଜୀବନରେ କେମିତି କଣ ସବୁ ସୁଖ ଶାନ୍ତିରେ ଚାଲିଛି ନା ନାହିଁ? ସାର୍, ଠିକ ଚାଲିଛି, ଆପଣମାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଠିକ ଭାବେ ଚାଲିଛି।
ବହୁତ ଖୁସି ଲାଗିଲା ସାର୍ ଆଜି ଆପଣ ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ ଆମର ଏଇ ଅର୍ଗାନାଇଜେସନରେ ବହୁତ ଗୁଡ଼ାଏ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କ ମନରେ ବି ବହୁତ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଛି ଆପଣଙ୍କୁ ପଚାରିବା ପାଇଁ। ତ ସେମାନେ ଜାଣିଛନ୍ତି ଆପଣ ଆଜି ମୁଖ୍ୟ ଅତିଥି ଅଛନ୍ତି, ତ ସେମାନେ ତାଙ୍କର ମସ୍ତିଷ୍କରେ ବହୁତ ଗୁଡ଼ାଏ ପ୍ରଶ୍ନ ନେଇକି ଆସିଛନ୍ତି। ତ ଆପଣ ଯଦି ଅନୁମତି ଦେବେ ତାହେଲେ ଆମେ ଆମର ପ୍ରଶ୍ନ ଉତ୍ତର ରାଉଣ୍ଡ ଷ୍ଟାର୍ଟ କରିବା। ପିଲାମାନେ କିଛି ପ୍ରଶ୍ନ ପଚାରିବେ, ଆପଣ ତାର ଉତ୍ତର ଦେବେ। ନିଶ୍ଚୟ ସମସ୍ୟା ନାହିଁ। ସାର୍ ମୁଁ ଏବେ ମୁଖ୍ୟ ଅତିଥି ଆମର ସୂର୍ଯ୍ୟନାରାୟଣ ପାତ୍ର ସାର୍ଙ୍କୁ କହିବି, ସିଏ କିଛି ଆଜି ଉତ୍କଳ ଦିବସ ବିଷୟରେ କିଛି କୁହନ୍ତୁ। ୟୁଥ୍ ଇଣ୍ଡିଆ ଫାଉଣ୍ଡେସନ ସେମାନଙ୍କ କର୍ମକର୍ତ୍ତା ପକ୍ଷରୁ ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଆ ଭାଷା ଭିତ୍ତିକ ପ୍ରଦେଶ ଗଠନ, ତା ଉପରେ ଏଇ ଯେଉଁ ଏପ୍ରିଲ 1 ତାରିଖରେ ସେଇ ଦିନ ଆସୁଛି ସେଇ ଉପରେ ଆଲୋଚନା କରିବା ପାଇଁ ମୋତେ ଯେଉଁ ଆପଣମାନେ ଡାକିଛନ୍ତି, ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆମେ ଓଡ଼ିଶା ପ୍ରଦେଶ ଗଠନ କରିକି ପ୍ରାୟ 80 ବର୍ଷରୁ ଉର୍ଦ୍ଧ 83 ବର୍ଷ ହେଇଗଲା। ଓଡ଼ିଶା ମାନେ କ'ଣ, ଓଡ଼ିଶା ପ୍ରଦେଶ ମାନେ କ'ଣ, ତ ଆଜିର ଦିନରେ ଅନେକ ପିଲାଙ୍କ ମନରେ ପ୍ରଶ୍ନବାଚୀ ଚିହ୍ନ ରହିପାରେ। କାରଣ ଭାରତବର୍ଷରେ ଆଜି ଯେତେ ସବୁ ପ୍ରଦେଶ ଅଛି, ବଡ଼ ବଡ଼ ପ୍ରଦେଶ, ସେ ମହାରାଷ୍ଟ୍ର କୁହନ୍ତୁ, ସେ ଗୁଜୁରାଟ କୁହନ୍ତୁ, ସେ ରାଜସ୍ଥାନ କୁହନ୍ତୁ, ସେ ତାମିଲନାଡ଼ୁ କୁହନ୍ତୁ, କିମ୍ବା ସେ କର୍ଣ୍ଣାଟକ କୁହନ୍ତୁ, ଯେତେ ସବୁ ବଡ଼ ବଡ଼ ରାଜ୍ୟର ନାଁ ଆପଣ ଶୁଣୁଛନ୍ତି, ସେଇ ରାଜ୍ୟର ଜନସାଧାରଣ ଗୋଟିଏ ରାଜ୍ୟ ବିଷୟରେ ଚିନ୍ତା କରିବା ପୂର୍ବରୁ, କିମ୍ବା ଭାଷା ଭିତରେ ଗୋଟେ ରାଜ୍ୟ ପାଇଁ ଚିନ୍ତା କରିବା ପୂର୍ବରୁ, ଆମେ ଯେଉଁ ମାଟିରେ ଜନ୍ମ ହେଇଛେ, ଏ ମାଟିର କିଛି ବରପୁତ୍ର ପ୍ରଥମେ ଭାଷା ଭିତରେ ଗୋଟେ ରାଜ୍ୟ କରିବା ପାଇଁ ଚିନ୍ତା କରିଥିଲେ। ସେମାନେ ସବୁ ଆମର ସମସ୍ୟା। ଆପଣ ଜାଣନ୍ତି ବ୍ରିଟିଶ ଆମକୁ ଶାସନ କରୁଥିଲା, ଭାରତବର୍ଷରେ ବିରାଟ ଆନ୍ଦୋଳନ ଚାଲିଥିଲା କଲୋନିଆଲ ଶାସନ ବିରୁଦ୍ଧରେ, ପଞ୍ଜାବରେ ବହୁ ଆନ୍ଦୋଳନ ହେଇଯାଇଛି, ପଶ୍ଚିମବଙ୍ଗରେ ବହୁ ଆନ୍ଦୋଳନ ହେଇଯାଇଛି, ବହୁ ଲୋକ ଫାଶୀ ପାଇଛନ୍ତି, ବହୁ ଲୋକ ଗୁଳି ଖାଇଛନ୍ତି, ବହୁ ଆନ୍ଦୋଳନ ବିଭିନ୍ନ ରାଜ୍ୟରେ ଚାଲିଛି। ଓଡ଼ିଶାରେ ମଧ୍ୟ ଅନେକ ଲୋକ ସେହି ସମୟରେ ଓଡ଼ିଶା ବନ୍ୟା ମରୁଡ଼ି ଭିତରେ ଗତି କରୁଥିଲା ବେଳେ ସେତେବେଳେ ଓଡ଼ିଶା ବୋଲି କୌଣସି ରାଜ୍ୟ ନଥିଲା। ଆଜି ଯାହାକୁ ଆମେ ଓଡ଼ିଶା ବୋଲି ଦେଖୁଛେ ସେତେବେଳେ ସେ ଖଣ୍ଡବିଖଣ୍ଡ ହେଇକି ଥିଲା। ଓଡ଼ିଶା ରାଜ୍ୟର କିଛି ଅଞ୍ଚଳ ପଶ୍ଚିମବଙ୍ଗରେ ଥିଲା, ଓଡ଼ିଶା ରାଜ୍ୟର କିଛି ଅଞ୍ଚଳ ବିହାରରେ ଥିଲା, ଓଡ଼ିଶା ରାଜ୍ୟର କିଛି ଅଞ୍ଚଳ ବର୍ତ୍ତମାନର ତାମିଲନାଡ଼ୁ ପୂର୍ବର ମେଟ୍ରୋ ଷ୍ଟେଟ୍ରେ ଥିଲା। ବ୍ରିଟିଶ ତାର କଲୋନିଆଲ ଶାସନ ପ୍ରେସିଡେନ୍ସି ଶାସନ କରୁଥିଲା, ସେଠାରେ ଯେଉଁ ପ୍ରେସିଡେନ୍ସି ଥିଲା, ମେଡ୍ରାସ ପ୍ରେସିଡେନ୍ସି, ବମ୍ବେ ପ୍ରେସିଡେନ୍ସି, ବିହାର ପ୍ରେସିଡେନ୍ସି, ବେଙ୍ଗଲ ପ୍ରେସିଡେନ୍ସି, ବ୍ରିଟିଶ ସରକାରର ଯେଉଁମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କିମ୍ବା ତାର ପ୍ରତିନିଧି ବ୍ରିଟିଶ କମ୍ପାନୀ ଭାରତବର୍ଷକୁ ଶାସନ କରିବା ପାଇଁ ତାର ଢଙ୍ଗରେ ପ୍ରେସିଡେନ୍ସି ସବୁ ତିଆରି କରିଥିଲା, ସେତେବେଳେ କୌଣସି ଭାତା ନଥିଲା। ଆମେ ଯାହାକୁ ଆଜି ଓଡ଼ିଶା ପ୍ରଦେଶ କରୁଛୁ, ଏଠିକା ଲୋକ ତାଙ୍କର ମାଲି ମକଦ୍ଦମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଏଠୁ କିଛି ଲୋକ ପଶ୍ଚିମବଙ୍ଗ ଗଲାବେଳେ, କିଛି ଲୋକ ବିହାର ଯାଉଥିଲେ, କିଛି ଲୋକ ମେଡ୍ରାସ ଯାଉଥିଲେ। ମୋ ଘର ବରହମପୁର ଜନ୍ମ, ଖଲିକୋଟଠୁ ଯେତେ ସାଉଥକୁ ଯିବେ ଏସବୁ ମେଡ୍ରାସ ପ୍ରେସିଡେନ୍ସିରେ ଥିଲା, ବାଲେଶ୍ୱର ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା, କଟକ ଇତ୍ୟାଦି ବିହାର ପାଟନା ପ୍ରେସିଡେନ୍ସିରେ ଥିଲା। ତ ବିଭିନ୍ନ ରାଜ୍ୟ ବିଭିନ୍ନ ଅଞ୍ଚଳରେ ଥିଲା, ଭାଷା ବୋଲି କିଛି ନଥିଲା, କିମ୍ବା ଭାଷା ବୋଲି ନିଜକୁ ଗର୍ବ କରିବା ପାଇଁ ମଧ୍ୟ କିଛି ବାଟ ନଥିଲା। ସୌଭାଗ୍ୟବଶତଃ 1925 ମସିହାରେ ବ୍ରିଟିଶ ସରକାର ଗୋଟେ କମିଶନ ଭାରତ ବର୍ଷକୁ ପଠାଇଲେ,
সে কমিশন না হচ্ছে সাইমন কমিশন। সাইমন কমিশন ভারতবর্ষকে আসলে মুখ্য উদ্দেশ্য ছিল যে ভারতবর্ষরে ভারতীয় লোকমানে যে আন্দোলন করিকি বিভিন্ন অঞ্চলে জেল যাচ্ছে ফাঁসি যাচ্ছে তাঙ্ক মনে কোণ অছি ব্রিটিশ পার্লামেন্ট তাকে বুঝবা গোটে কমিশন কু পঠাইলে মহাত্মা গান্ধী সেই কমিশন কু বিরোধ করলে সাইমন কমিশন কু বিরোধ করলে যে আম ভবিষ্যৎ উপরে এই কমিশন কে সে তার নিষ্পতি নেব। সেতবে ওড়শার 1903 মসিহার আমার গঞ্জাম জেলার রব্বাঠারে যে আমার মহারাজা লে সে গোটে সম্মেলন ডাকিলে ওড়িয়া ভাষা ভাষীর যে মুখিয়া লে যে রাজ্যের ভাল কাম করলে ওড়িয়া ভাষাকে বঞ্চাইব চেষ্টা করলে রমা রাজপ্রসাদের এক সম্মেলন হয়েছিল স্বর্গত মৌসুম দাস স্বর্গত গোপবন্ধু দাস ফকির মোহন সেনাপতি তারা মহারাজা যে সব থিলে আগাধারীর নেতা ভাষা ভিত্তিক গোটে রাজ্য পাই চিন্তা করুলে সমস্ত লোক যোগ হয়েছিল সেটি উৎকল সম্মেলন আরম্ভ হয়েছিল যে আমি আম ভাষা ভিত্তিক গোটে রাজ্য তৈরি করি এ স্বপ্ন স্থলে ভারতবর্ষে কে করে কিন্তু ওড়িশার কিছু লোক প্রথমে এ কথা চিন্তা করছিল 1903 মসিহায় তার মঞ্জি পোতা হয়েছিল। সে আস্তে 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 বিভিন্ন অঞ্চলে বড়ি বড়িকে বড়ি বড়িকে বড়ি বড়িকে 1925 মসিহায় যেতে সাইমন কমিশন ভারতবর্ষকে আসলে সেই সময় সাইমন কমিশন যেতে কলিকতা ঠিক মেট্রাস অভিমুখে যাত্রা করছিল সেতবে এই উৎকল সম্মেলনের লোকমানে মধুসূদন দাস আরম্ভ করে গোপবন্ধু দাস পর্যন্ত পাল্লা মহারাষ্ট্র আরম্ভ করে রম্ভা মহারাজ পর্যন্ত এ সমস্ত গোটে দাবি জনাইলে সাইমন কমিশন নিকটরে যে আমাকে ভাষা ভিত্তিক গোটে রাজ্য দরকার। সাইমন কমিশন বোধে সেই কাগজটি প্রতি দৃষ্টি দেলে এটু যাইকি ফেরলা পরে ভারতবর্ষের গোটে ভাষা ভিত্তিক রাজ্য দাবি বোধে এই অঞ্চল লোক প্রথমে আরম্ভ করলে তেমন তা উপরে সে চিন্তা করিয়া পাই সেটি গোটে গোল টেবল বৈঠক বসাইলে আর ভারত কিছু লোক মধ্যে সে ডাকি নিয়েছি এই আমার ভূমির কিছু লোক যাইছিল যে যাইলে সেমানে তাঙ্কর স্ট্রং আর্গুমেন্ট সেই ব্রিটিশ সরকার নিকটে পৌঁছাইছিল যে আমাকে গোটে প্রেসিডেন্ট শাসন মুক্তি করি করি যে ওড়িয়া ভাষায় কথাবার্তা করছেন কাম করছেন সেমানকে নিয়ে এটি আমি গোটা ভাষা ভিত্তিক রাজ্য করিবাকে চাহু কিছু লোক যে বেঙ্গাল যাচ্ছ কিংবা কিছু লোক বিহার যাচ্ছ কিছু লোক মেদ্রাস যাচ্ছ এ সমস্ত মিশিকি আমি গোটা রাজ্য করিবা দরকার ব্রিটিশ তাকে মানি যাইছিল 1927 মসিহা April 1 তারিখে প্রথমে সে গোটিয়ে রাজ্য তৈরি করছিল সৌথ উড়িষ্যা প্রদেশ সেতবে আজকে প্রায় 30টা জেলা নথিলা কিংবা 13টা জেলা নথিলা মাত্র 6টি জেলাকে নিয়ে প্রদেশ গঠন হয়েছিল এবং যেতবে ওড়িশা প্রদেশ গঠন হল তার রাজধানী কটক শহরে লা সেতবে তার বিধানসভা বসলা রেভেন্সা কলেজ ভিতরে কিছু দিন চাল্লা পরে ভারত স্বাধীনতা হল পরে ডক্টর হরেকৃষ্ণ মহতাব যেতে ওড়িশার মুখ্যমন্ত্রী হলে সেতবে সে চিন্তা কলে যে ওড়িশার রাজধানী রেভেন্সা কলেজ ভিতরে কটক কটকরে ন রখিকি এমিতি গোটিয়ে সেন্ট্রাল জায়গা আমি লোকেট করিয়া দরকার যেউঠে আম প্রদেশ রাজধানী হব আর সে রাজধানী আমার বিধানসভা রহব আমার সেক্রেটারি রহব আমার সব জিনিস রহব বহু অঞ্চল চিন্তা কলা পরে ভুবনেশ্বর রাজধানী হিসাবে সে তাঙ্ক মত দিয়েছিল সেতবে কটক হয়েছিল আডমিনিস্ট্রেটিভ ক্যাপিটাল কমার্সিয়াল ক্যাপিটাল ব্যবসায়িক রাজধানী
भुवनेश्वर को एडमिनिस्ट्रेटिव कैपिटल कराई। एडमिनिस्ट्रेटिव कैपिटल रे मात्र 14,000 सरकारी कर्मचारी जो मैंने राज्य को शासन करेंगे से मैंने 8टी यूनिट भितर रही। आज जो यूनिट 8 पर्यटन आम देखे यूनिट 9 कौट ना यूनिट 8 ये 8टा यूनिट सरकारी कर्मचारी रोते गोटे सेक्रेटेरिएट गोटे आसेम्बली गोटे आपणकर इंदिरा पार्क गोटे रवींद्र मंडप गोटे होटल राजमहल गोटे मार्केट बापुजी मंदिर बापुजी नगर अशोक नगर नहीं ना आ गोटे बस स्टैंड एतिक जगह को लेकिन प्रथम आरंभ कर भुवनेश्वर राजधानी जहाँ आज आम कैपिटल हिसाब से जो विश्वास कर प्रदेश गठन हो गला कैपिटल आसला पर ସେତେବେଳେ ସମସ୍ତଙ୍କ ମନରେ ଚିତା ଥିଲା ଯେ ଓଡ଼ିଶାର ଆର୍ଥିକ ସ୍ଥିତି କେମିତି ପରିବର୍ତ୍ତନ ହେବ। ଭାରତ ସ୍ୱାଧୀନତା ହେଲା ପରେ ଓଡ଼ିଶାକୁ ଦେଖିକି ତେଲୁଗୁ ଭାଷାଭାଷୀମାନେ ଆନ୍ଧ୍ରପ୍ରଦେଶ ସ୍ଥାପନ କଲେ, ମେଡ୍ରାସ ପ୍ରେସିଡେନ୍ସି ଡିଭାଇଡ଼ ହୋଇଗଲା, ତାମିଲନାଡ଼ୁ କେରଳ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଧ୍ରପ୍ରଦେଶ ପୁଣି ବିଭାଗ ହୋଇଗଲା, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ବିଭିନ୍ନ ରାଜ୍ୟରେ ପରିଣତ ହୋଇଗଲା, ବମ୍ବେ ପ୍ରେସିଡେନ୍ସି ଭାଗ ହୋଇକରି ମହାରାଷ୍ଟ୍ର ଗୁଜୁରାଟ ରାଜସ୍ଥାନ ବିଭିନ୍ନ ରାଜ୍ୟ ହେଲା। ସେ ସବୁ ଚିନ୍ତାଧାରା ଭାରତ ସ୍ୱାଧୀନତା ପରେ ସମସ୍ତଙ୍କୁ ଆସିଲା, କିନ୍ତୁ ସ୍ୱାଧୀନତା ପୂର୍ବରୁ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନଟା ପ୍ରଥମେ ଆମ ଲୋକ ମନକୁ ଆସିଥିଲା। ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହୋଇଛି ଏହାର 480 କିଲୋମିଟର ସମୁଦ୍ର କୂଳ ରହିଛି। ଭାରତ ବର୍ଷରେ ଯେତେ ସମ୍ପତ୍ତି ଅଛି ମୋତେ ଓଡ଼ିଶାରେ ଥିବା ସମ୍ପତ୍ତି ଅନ୍ୟ କୌଣସି ପ୍ରଦେଶରେ ନାହିଁ। ଭଗବାନ ଏ ମାଟି ତଳେ ସମସ୍ତ ସମ୍ପତ୍ତି ରଖିଛନ୍ତି। ଭାରତ ବର୍ଷର ଯେତିକି ଜଳ ଅଛି ନଦୀ ତାର 10 ଲକ୍ଷ ଜଳି 10% ଓଡ଼ିଶା ପ୍ରଦେଶ ଭିତରେ ସେ ନଦୀ ବହିଯାଉଛି। ଭାରତ ବର୍ଷରେ ଯେତେ ଲୁହା ଖଣି ଅଛି ତାର 25 ଭାଗ ଲୁହା ଖଣି ଆମ ମାଟି ତଳେ ଅଛି। ଭାରତ ବର୍ଷରେ ଯେତେ କୋଇଲା ଅଛି ତାର 28 ଭାଗ କୋଇଲା ଆମ ମାଟି ତଳେ ଅଛି। ଆଲୁମିନିୟମ ବକ୍ସାଇଟ୍ ଭାରତ ବର୍ଷରେ ଯେତେ ଅଛି ତାର 62 ଭାଗ ଆମ ମାଟି ତଳେ ଅଛି। କ୍ରୋମ ଯେଉଁ ଲୁହା ଖଣିରେ କ୍ରୋମ ମିଶିଲେ ଷ୍ଟିଲ୍ ହେଉଛି 97% 97% କ୍ରୋମ ଆମ ମାଟିରେ ଅଛି। ଏମିତି କୌଣସି ଜିନିଷ ନାହିଁ ଯାହା ଓଡ଼ିଶାରେ ନାହିଁ, କିନ୍ତୁ ଚିନ୍ତାଧାରା ନଥିଲା, ଏକମତ ନଥିଲା, ବିଜ୍ଞାନ ନଥିଲା। ଆମେ ସେତେବେଳେ ଟାଟା ପରି କମ୍ପାନୀ ଗୋରୁ ମହିଷାଣରୁ ଲୁହା ନେଇକି ଲୁହା ପଠାଇ ନେଇକି ଟାଟା ନଗରରେ ତାର ଷ୍ଟିଲ୍ ପ୍ଲାଣ୍ଟ କରିଥିଲେ। ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ନଥିଲା, ଯେତେବେଳେ ଭାରତ ସ୍ୱାଧୀନତା ହେଲା ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ପ୍ରଥମେ ସାରା ଭାରତରେ ଯେହେତୁ ବହୁତ ଲୋକ ହେଉଛନ୍ତି ଚାଷୀ ତାଙ୍କୁ ଜଳସେଚନ ଆବଶ୍ୟକତା ଅଛି, ତେଣୁ ଭାକ୍ରା ନେଙ୍ଗର ଡ୍ୟାମ୍ କୁହନ୍ତୁ ପଞ୍ଜାବରେ କିମ୍ବା ଓଡ଼ିଶାରେ ମହାନଦୀ ଯେଉଁଟା ଆପଣ ଦେଖୁଛନ୍ତି ବ୍ୟାରେଜ ହୀରାକୁଦ ଡ୍ୟାମ୍ ଏହିସବୁ ପ୍ରୋଜେକ୍ଟ ଗୋଦାବରୀ ମେସିନ୍ ଆନ୍ଧ୍ରପ୍ରଦେଶରେ ଏସବୁ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ପ୍ରଥମ ପଞ୍ଚବାର୍ଷିକ ଯୋଜନା କରିଥିଲେ। ଏବଂ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଯେଉଁ ଅଞ୍ଚଳରେ ଲୁହା ବହୁତ ଅଛି, ପଶ୍ଚିମବଙ୍ଗରେ ଲୁହା ପଥର ଅଛି, ଦୁର୍ଗାପୁର ଲୁହା କାରଖାନା, ଆପଣଙ୍କ ମଧ୍ୟପ୍ରଦେଶରେ ଆଇରନ୍ ଓର୍ ଥିଲା ସେଠି ଆପଣଙ୍କର ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଏବଂ ଓଡ଼ିଶାରେ ଲୁହା ପଥର ଥିଲା ତେଣୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏହିସବୁ ଚିନ୍ତାଧାରା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଆସିଲା ଏବଂ ଆସ୍ତେ ଆସ୍ତେ ଆମର ଅର୍ଥନୀତି ବଢ଼ିଲା। ସମୁଦ୍ର କୂଳ ଥିବା ହେତୁ ପାରାଦ୍ୱୀପରେ ମଧ୍ୟ ବନ୍ଦର ସେ ତ ବିଜୁ ପଟ୍ଟନାୟକ ଆଉ ଡକ୍ଟର ହରେକୃଷ୍ଣ ମହତାଙ୍କ ପ୍ରଚେଷ୍ଟାରେ ପଣ୍ଡିତ ଜବାହରଲାଲ ନେହେରୁ ସେତେବେଳେ ପାରାଦ୍ୱୀପ ବନ୍ଦର ସ୍ଥାପନ କରିଥିଲେ, ଆପଣଙ୍କ ବ୍ୟବସାୟିକ ବୃତ୍ତି ବଢ଼ିଥିଲେ। ସେହି ସମୟରେ
କୋଉ ଜିନିଷରୁ କ'ଣ କଲେ କ'ଣ ଉତ୍ପାଦନ ହେବ ସେ ବିଜ୍ଞାନ ଆମ ପାଖରେ ନଥିଲା। ତେଣୁ ମୋଷ୍ଟଲି ଆମ ରାଜ୍ୟର ଯେତେ ସବୁ ଲୁହା ଖଣି ଥିଲା କିମ୍ବା ଯେତେ ଖଣିଜ ପଦାର୍ଥ ଥିଲା ଏସବୁ ଜାପାନ ଯାଉଥିଲା, ଚାଇନା ଯାଉଥିଲା, ବିଦେଶକୁ ଯାଉଥିଲା, ତାକୁ ଖୋଳିକି ପଠାଉଥିଲେ। ତେଣୁ ପାରାଦ୍ୱୀପ ବନ୍ଦରଟାକୁ ଉନ୍ନତି କରାହେଇଥିଲା ଯେ ଏଠି ଜିନିଷ କେମିତି ତୁରନ୍ତ ଜଳପଥରେ ଅନ୍ୟ ଦେଶରେ ପହଞ୍ଚିବ। ପରେ ବିଜ୍ଞାନର ଅଭିବୃଦ୍ଧି ଘଟିଲା। ଗୋଟେ ସମୟ ଆସିଲା ଯେ ପିଟ୍ ହ୍ୟାଣ୍ଡ, ପିଟ୍ ମାନେ ଯେଉଁଠି ଖଣି ଅଛି ସେଇ ପାଖରେ ଯଦି ପ୍ଲାଣ୍ଟ ବସାଯିବ ତ ତା'ର ଉତ୍ପାଦନ ହେବ, ଜିନିଷଟା ଫିନିଶ ପ୍ରଡକ୍ଟ ହେଇପାରିବ। ସେଇ ଚିନ୍ତାଧାରା ହେଲା ପରେ ଏଠି ଆପଣଙ୍କୁ ଆଜି କୋରାପୁଟ ଜିଲ୍ଲାରେ 3-3ଟା ଆଲୁମିନିୟମ କାରଖାନା, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାଠୁ ଆରମ୍ଭ କରିକିରି ଢେଙ୍କାନାଳ ଜିଲ୍ଲା ପର୍ଯ୍ୟନ୍ତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କିମ୍ବା ଷ୍ଟିଲ୍ ପ୍ଲାଣ୍ଟ ସବୁ ପିଟ୍ ସେଣ୍ଟରରେ ସେସବୁ ଫ୍ୟାକ୍ଟ୍ରି ବସିବା ରକ୍ଷା ହେଲା। ଆଜି ଭାରତ ବର୍ଷ ଭିତରେ ଭାରତରୁ GDPରେ ଓଡ଼ିଶା ଅଧିକ। ଆମେ ଯଦି ଗତ 10 ବର୍ଷ ଯଦି ଇକୋନୋମିକ୍ ସର୍ଭେ ଦେଖିବା ଯେ ଭାରତରେ ଯେତିକି ଆମର ଉତ୍ପାଦନ ହେଉଛି 22 ଭାଗ ଓଡ଼ିଶାର 22 ଭାଗ ଉତ୍ପାଦନ ବା ରେଭିନ୍ୟୁ ଆମେ କୃଷିରୁ ପାଉଛେ ଏବଂ 48% ଆମେ ପାଉଛୁ ଆଉଟ୍ ଅଫ୍ ମାଇନ୍ସ, ଆଉ ବାକି ଆମେ ପାଉଛୁ ଅନ୍ୟାନ୍ୟ ବ୍ୟବସାୟିକ ରିଟେଲ୍ ବିଜନେସ୍ମ୍ୟାନ୍। ଆସ୍ତେ ଆସ୍ତେ ଆମେ ବୃଦ୍ଧି ପାଇକି ଯେଉଁ ସ୍ୱପ୍ନ ଆମ ଲୋକଙ୍କର ଥିଲା, ଯେଉଁମାନେ ଓଡ଼ିଶା ପ୍ରଦର୍ଶନ ଘଟଣା କରିଥିଲେ ସେ ମୌସୁମ ଦାସ କୁହନ୍ତୁ କି ସେ ଆଜି ଉପରକୁ ଅଛି। ବିଜୁ ପଟ୍ଟନାୟକ ତାଙ୍କ ପ୍ରଥମ ମନ୍ତ୍ରିମଣ୍ଡଳ ପିରିୟଡ଼ରେ ଏଗ୍ରିକଲଚର ୟୁନିଭର୍ସିଟି, ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟି, ବିଭିନ୍ନ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, କଟକ ମେଡ଼ିକାଲ କଲେଜ କରିବା, ଏମିତି ସବୁ ନୂଆ ନୂଆ କଥା ଯେଉଁ ଚିନ୍ତାଧାରା ଥିଲା ସେସବୁ କାର୍ଯ୍ୟକାରୀ ହେଲା। ଆଜି ଆମେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଗୋଟିଏ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ହିସାବରେ ଅର୍ଥନୀତିରେ ବିଭିନ୍ନ କ୍ଷେତ୍ରରେ ଆମେ ଆଜି ଆଗୁଆ ହେଇପାରିଛୁ ଏବଂ ଆଗକୁ ଯାଇପାରିଛୁ। କିନ୍ତୁ ଆଜିର ଦିନ ପରିବର୍ତ୍ତନ ହେଉଛି। ଗୋଟିଏ ସମୟ ଥିଲା ଯେତେବେଳେ ଭାଷା ଭିତରେ ରାଜ୍ୟ ହେଇପାରୁଥିଲା, କିନ୍ତୁ ଅବିକା ଆଉ ଭାଷା ଭିତରେ ଆଉ ରାଜ୍ୟ ନାହିଁ। ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ଗୋଟେ ରାଜ୍ୟ ନୂଆ ସୃଷ୍ଟି କରୁଛି। ଉତ୍ତରପ୍ରଦେଶରେ ଉତ୍ତରାଖଣ୍ଡ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ସମସ୍ତେ ଗୋଟିଏ ଭାଷା କହନ୍ତି କିନ୍ତୁ ଦୁଇଟି ରାଜ୍ୟ ହେଇଛି। ବିହାର ମଧ୍ୟ ସେମିତି 2 ଭାଗରେ ବିଭକ୍ତ ହେଇଗଲା, ଭାଷା ଗୋଟିଏ କିନ୍ତୁ ବିହାର ଝାଡ଼ଖଣ୍ଡ ହେଇଗଲା, କିମ୍ବା ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଭାଷା ଗୋଟିଏ କିନ୍ତୁ 2ଟି ରାଜ୍ୟ ହେଇଗଲା, ଆନ୍ଧ୍ରପ୍ରଦେଶ 2ଟା ରାଜ୍ୟ ହେଇଗଲା, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା। କାହିଁକି ହେଲା? ଯେତେବେଳେ ଭାଷା ଗୋଟିଏ ରାଜ୍ୟ କରୁଥିଲେ ଆଜି 2 ଭାଗ ହେବାର କାରଣ ହେଉଛି ଯେ ଅର୍ଥନୈତିକ ଉନ୍ନତି କରିବା ପାଇଁ ବର୍ତ୍ତମାନ ଆଉ ଭାଷାଟା ମୂଳପୂର୍ଣ୍ଣ ନ ହେଇକି ବର୍ତ୍ତମାନ ଇକୋନୋମିକ୍ ଡେଭଲପମେଣ୍ଟ ଅନୁସାରେ ରାଜ୍ୟ ପରିବର୍ତ୍ତନ ହେଉଛି, ନୂଆ ରାଜ୍ୟ ତିଆରି ହେଉଛି। ତାକୁ ମଧ୍ୟ ଭାରତର ବଡ଼ ବଡ଼ିଆ ନେତାମାନେ ତାକୁ ସାହାଯ୍ୟ କରୁଛନ୍ତି। କିଏ ନ କହିପାରିବ ଓଡ଼ିଶା ମଧ୍ୟ ଭବିଷ୍ୟତରେ ଭାଷା ଗୋଟିଏ ହେଇପାରିବ, 3ଟା ରାଜ୍ୟ ନ ହେଇପାରିବ କିଏ କହିପାରିବନି। USSR ଯେଉଁ ଆଜି ୟୁକ୍ରେନ୍ USSR ଭିତରେ ଫାଇଟ୍ ଚାଲିଛି, ଗୋଟିଏ ଭାଷାରେ ଗୋଟିଏ ଦେଶ ହେଇକି ଥିଲା, ଆଜି ନିଜ ନିଜ ଯୁଦ୍ଧ ଚାଲିଛି ଅର୍ଥନୀତିକୁ ନେଇକି, ବିଭିନ୍ନ କଥାକୁ ନେଇକି, ଆଉ ଗ୍ଲୋବାଲାଇଜେସନ୍ ପଲିଟିକ୍ସ ବି ନେଇକି। ତେଣୁ କିଏ କ'ଣ କହିପାରିବନି। ତେଣୁ ପ୍ରତ୍ୟେକ ରାଜ୍ୟ ପ୍ରତ୍ୟେକ ନିଜ ଭାଷାକୁ ରକ୍ଷା କରିବା, ଭାଷା ସହିତ ନିଜ ଅର୍ଥନୀତି ଯଦି ନ ରକ୍ଷା କରିବ ଅଭିବେଶରେ ରାଜ୍ୟ ଡିଭାଇଡ଼ ହେବା ସୁନିଶ୍ଚିତ, ଯାହା ଆମେ ଆଖି ଆଗରେ ସବୁଠି ଦେଖୁଛେ। ଏଠି ମଧ୍ୟ ତାହା ହେଇପାରେ, କିଏ କହିପାରିବନି। ସେ ଯାହା ହଉ, ଆମେ ସୌଭାଗ୍ୟବାନ ଯେ ଆମର ପୂର୍ବପୁରୁଷ ଆମକୁ ଗୋଟେ ପ୍ରଦେଶ ଗଠନ କରି ଦେଇଛନ୍ତି, ଗୋଟେ ଭାଷା ଭିତରେ ଆମକୁ ବାନ୍ଧିକି ରଖିଛନ୍ତି, 13ଟା ଜିଲ୍ଲାକୁ ବିଜୁ ପଟ୍ଟନାୟକ 23ଟା ଜିଲ୍ଲାରେ ପରିଣତ କରିଛନ୍ତି। ଯେଉଁ ଅଞ୍ଚଳ କୋରାପୁଟ ଜିଲ୍ଲା କୁହନ୍ତୁ କିମ୍ବା ମାଲକାନଗିରି ଜିଲ୍ଲା କୁହନ୍ତୁ, ଯାହାକୁ ଆମେ ପଛୁଆ ଅଞ୍ଚଳ କରିଥିଲେ, ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଅଞ୍ଚଳକୁ ବହୁ ଡେଭଲପମେଣ୍ଟ କରିଛନ୍ତି, ପଶ୍ଚିମାଞ୍ଚଳକୁ ଡେଭଲପ୍ କରିଛନ୍ତି, ଉତ୍ତରାଞ୍ଚଳ ଡେଭଲପ୍ କରିଛନ୍ତି, ଭୁବନେଶ୍ୱରଟା ବର୍ତ୍ତମାନ ସ୍ମାର୍ଟ ସିଟିରେ
बेस्ट सिटी ऑफ द कंट्री ही देश में भारत स्वाधीन है मात्र दुईटी सहर भारत गढ़ी उठी गोटे है भुवनेश्वर आ गोटे है चंडीगढ़ तेणु आम सब क्षेत्र में जो आगे जाइए आम सौभाग्य आम पूर्वपुरुष मान भाषा भितर आम राज्य करमको आम से ही हिसाब दे तेणु माँ मैंने आमर तो दिन सरी आसला आपण दिन अच्छे यही दिन भितर राज्यर शिक्षा राज्यर स्वास्थ्य राज्यर विभिन्न प्रकार भविष्य पर जो आवश्यक जिनस दरकार ताको बढ़ाया दरकार अर्थनीति के समृद्ध करवा दरकार आ समस्त भितर एकमत रखिक भाषा खाली रखिले हमने भाषा सत्ते अर्थनीति वृद्धि करें आम आम राज्य को आगे नहीं पार आम श्री वृद्धि हम आम आगे जापर यह मोर आज ये नुआ वर्ष राज्य प्रतिष्ठा दिवस अवसर में आपण मन को मोर मुख्य सन्देश वंदे उत्कल ଆପଣଙ୍କର ମାନେ ବକ୍ତବ୍ୟ ବହୁତ ହି ସୁନ୍ଦର ଥିଲା ଆପଣ ଓଡ଼ିଶାର କୋଣ କୋଣ ମାନେ ଏତେ ଜିନିଷ ଆପଣ କହିଲେ କି ଯୋଉଟା କି ଆମର ଯୁବପିଢି ମାନେ ଜାଣିନଥିବେ ତାକୁ ଆପଣ ଫୋକସ କରିକି କହିଲେ ଯାହା ବିଷୟରେ କି ଓଡ଼ିଶା ବିଷୟରେ ଓଡ଼ିଶାରେ ଆମର ଏତେ କଳା ସଂସ୍କୃତି ସମ୍ପତ୍ତି ଭରି ରହିଛି ନା ଯଦି ଆମର ଯୁବପିଢି ମାନେ ଆଉ ଯଦି ଆପଣଙ୍କ ସରକାରଙ୍କର ବି ସହଯୋଗ ରହିବ ତ ମିଳିତ ଭାବରେ ଆମେ ବହୁତ ହି ମାନେ ଓଡ଼ିଶାକୁ ଅଲଗା ଲେବଲକୁ ନେଇପାରିବା ଓଡ଼ିଶା ଆମର ସବୁ ଦୃଷ୍ଟିରେ ଏତେ ଡେଭଲପ କରୁଛି ଯେ ଏଇନା ସବୁ ଜାଗାର ଦୃଷ୍ଟି ମାନେ ଆଖି ଦୃଶିଆ ହେଇ ରହିଛି ଆମର ଓଡ଼ିଶା ତ ଓଡ଼ିଶାକୁ ତାର ରାଜ୍ୟର ଏକ ସ୍ୱତନ୍ତ୍ର ପାହ୍ୟା ମିଳୁ ତା ସହିତ ତାକୁ ଭାଷାରେ ମିଳୁ ଆଉ ଅର୍ଥନୀତିରେ ବି ବହୁତ ଉନ୍ନତି କରୁ ସେଟା ହିଁ ଆମେ ସମସ୍ତେ ଯୁବପିଢି ଚାହିଁବା ଉଚିତ ଆଉ ସରକାରଙ୍କର ବି ସେଥିରେ ସହଯୋଗ ରହିବା ଉଚିତ ଧନ୍ୟବାଦ ସାର୍ ଆଉ ଏବେ ଆମର ଛାତ୍ରଛାତ୍ରୀ ମାନେ କିଛି ପ୍ରଶ୍ନ ରଖିଛନ୍ତି ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ତାଙ୍କର ପ୍ରଶ୍ନର କିଛି ଉତ୍ତର ଦିଅନ୍ତୁ ଆଉ ତାଙ୍କୁ ଟିକେ ଉପକୃତ କରାନ୍ତୁ ମାନନୀୟ ବାଚସ୍ପତି ମହୋଦୟଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଅଙ୍କିତା ରାୟଗୁରୁ ଏବଂ ମୁଁ ୟୁଥ୍ ଓଡ଼ିଶାରେ କଣ୍ଟେଣ୍ଟ ହେଡ୍ ଭାବରେ କାର୍ଯ୍ୟକ୍ରମ କରୁଛି। ଆଜି ଅତ୍ୟନ୍ତ ଖୁସି ଏବଂ ଉତ୍ସାହିତ ଅନୁଭବ କରୁଛି ଆପଣଙ୍କ ଠାରୁ କିଛି ଜାଣିବା ପାଇଁ। ସାର୍, ମୋର ପ୍ରଶ୍ନ ହେଉଛି, ଆପଣ ଓଡ଼ିଶାବାସୀଙ୍କର ସେବା କରିବେ ବୋଲି କେବେ ସ୍ଥିର କଲେ ଏବଂ ତାହା ପଛରେ ପ୍ରେରଣା କ'ଣ ଥିଲା? ମା, ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବ୍ରିଟିଶ ସମୟରେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିକି ପ୍ରାୟ 7 ବର୍ଷରୁ ଉର୍ଦ୍ଧ ବ୍ରିଟିଶ ସରକାରଙ୍କ ଦ୍ୱାରା ଜେଲ୍ ଯାଇଥିଲେ ଏବଂ ସେ ବରହମପୁର ଜେଲ୍, ରାଜମନ୍ଦିର ଜେଲ୍, ଖଡ଼ଗପୁର ଜେଲ୍, ଲାହୋର ଜେଲ୍ରେ ତାଙ୍କ ଦିନ କଟେଇଛନ୍ତି। ଯାହାର ବାପା ମା ଦେହରେ ଯେଉଁ ରକ୍ତ ଥାଏ, ପୁଅ ନା ତା ପୁଅ ଦେହରେ ସେ ରକ୍ତ ଆସେ, ମୁଁ ତାଙ୍କ ଠାରୁ ପ୍ରେରଣା ପାଇଥିଲି। ଯେତେବେଳେ ଛାତ୍ର ଅବସ୍ଥାରେ ମୁଁ ପାଠ ପଢ଼ୁଥିଲି, କଲେଜରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ରାଜ୍ୟରେ କଂଗ୍ରେସର ଶାସନ ଥିଲା। ହୁଏତ ମୋ ବାପା କଂଗ୍ରେସ ସିଟ୍ ଆଣିପାରନ୍ତି, କିନ୍ତୁ ତତ୍କାଳୀନ କଂଗ୍ରେସ ନେତାଙ୍କର ଶାସନ ମୋତେ ମନକୁ ପାଇନଥିଲା। ତେଣୁ ବିଭିନ୍ନ ସମୟରେ ଯେଉଁ ଛାତ୍ର ଆନ୍ଦୋଳନ ହେଉଥିଲା, ଏଇ ଛାତ୍ର ଆନ୍ଦୋଳନରେ ମୁଁ ଯୋଗ ଦେଉଥିଲି ଏବଂ ସେତେବେଳେ ମଧ୍ୟ ତତ୍କାଳୀନ କଂଗ୍ରେସ ସରକାର ମୋତେ ଗିରଫ କରିକି ଜେଲ୍ରେ ଭର୍ତ୍ତି କରିଥିଲା ଆଉ ମୁଁ ଜେଲ୍ରେ ମଧ୍ୟ ରହୁଥିଲି। କିନ୍ତୁ ମୋ ବାପାଙ୍କର ଏନକରେଜ୍ ଥିଲା ଯେ ମୁଁ ଯେହେତୁ କେଉଁଠି ଚୋରି କରିକି ଜେଲ୍ ଯାଇନଥିଲି, ଆନ୍ଦୋଳନ କରିକି ଜେଲ୍ ଯାଇଥିଲି, ତେଣୁ ସେ ସବୁବେଳେ ମୋର ଜେଲ୍ ଯିବାଟା କହିବାରେ ପ୍ରଶଂସା କରିବା ତ ମନା ନାହିଁ, କିନ୍ତୁ ମୋତେ ଏନକରେଜ୍ କରୁଥିଲେ ଯେ ମୋ ପୁଅ ଯାହା ଗୋଟେ ଭଲ କଥା ଚିନ୍ତା କରୁଛି। ତାପରେ କଲେଜ ଲାଇଫ୍ ସରିଲା ପରେ, କଲେଜ ସମୟରେ ତ ବହୁ ବର୍ଷ ମୋତେ ଜେଲ୍ ଯିବାକୁ ପଡ଼ିଥିଲା, ସେହି ସମୟରେ ଯେଉଁ ରାଜନୀତିକ ଲୋକଙ୍କ ସହିତ ସମ୍ପର୍କରେ ମୁଁ ଆସିଥିଲି ଜେଲ୍ ଲାଇଫ୍ରେ ଏବଂ ପବ୍ଲିକ ଲାଇଫ୍ରେ, ତାଙ୍କ ଦ୍ୱାରା ରାଜନୀତିକୁ ଆସିଲି। ପରେ ପରେ ବିଜୁବାବୁଙ୍କ ସମ୍ପର୍କରେ ଆସିଲି। ବିଜୁବାବୁ ମୋର ଛାତ୍ର ଜୀବନର ଡାଇନାମିଜମ୍ ଦେଖିକି ମୋତେ ପ୍ରଥମେ ପାର୍ଲାମେଣ୍ଟକୁ ଟିକେଟ୍ ଦେଲେ, ମୁଁ ପାର୍ଲାମେଣ୍ଟ ଠିଆ ହେଲି। ତା ପୂର୍ବରୁ ମ୍ୟୁନିସିପାଲିଟି କାଉନସିଲ୍ ଠିଆ ହେଇଥିଲି। ଅବଶ୍ୟ ମୁଁ ଯେତେବେଳେ ପାର୍ଲାମେଣ୍ଟ ଠିଆ ହେଲି, ସେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ହେଇଯାଇଥିଲା, ମୁଁ ହୁଏତ ନିର୍ବାଚନରେ ହାରିଗଲି ସେଥିଯୋଗୁଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେତେବେଳେ ଭୋଟରେ ଠିଆ ହେଲି ବିଧାୟକ ଭାବେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ହାରିନି। 7 ଥର ପ୍ରାୟ ଜିତି ସାରିଲେଣି। 7 ଥରରେ ବିଜୁବାବୁଙ୍କ ଅଧୀନରେ ମନ୍ତ୍ରୀ ଥିଲି, ନବୀନ ବାବୁଙ୍କ ଅଧୀନରେ ମନ୍ତ୍ରୀ ଥିଲି, ଆଜି ପର୍ଯ୍ୟନ୍ତ ସବୁବେଳେ ମନ୍ତ୍ରୀ ରହିଆସିଛି ଆଉ ବର୍ତ୍ତମାନ
ଯେହେତୁ ମୁଁ ବିଧାନସଭାରେ ସବୁଠୁ ସିନିୟର ମୋଷ୍ଟ ଏମଏଲଏ, ପ୍ରାୟ 32 ବର୍ଷ ଏମଏଲଏ ରହିସାରିଲିଣି, ତେଣୁ ବର୍ତ୍ତମାନ ବାଚସ୍ପତି ଭାବେ କାମ କରୁଛି। ଧନ୍ୟବାଦ ସାର। ଥ୍ୟାଙ୍କ ୟୁ। ପ୍ରଣାମ ସାର, ମୋ ନାଁ ପ୍ରତ୍ୟୁଷା ମହାନ୍ତି, ଆମ ଦ ଏଚଆର ଇଣ୍ଟର୍ନ ଅଫ୍ ୟୁଥ ଇଣ୍ଡିଆ ଫାଉଣ୍ଡେସନ। ସାର୍, ଆପଣଙ୍କ ପାଇଁ ମୋର ପ୍ରଶ୍ନ ହେଉଛି, ଆମ ରାଜ୍ୟର ଅଧିକାଂଶ ଜନସଂଖ୍ୟା ହେଉଛି 18 ରୁ 28 ବର୍ଷ ମଧ୍ୟରେ ଥିବା ଯୁବଗୋଷ୍ଠୀ। ଆମ ରାଜ୍ୟରେ ଯେଉଁ ସରକାରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି ସେସବୁ ବହୁତ ଅବହେଳାରେ ରହିଛି। କର୍ପୋରେଟ, ଷ୍ଟାର୍ଟଅପ୍, ଏଣ୍ଟରପ୍ରେନିୟର ଏସବୁକୁ ବହୁତ ସୁଯୋଗ ମିଳୁନାହିଁ, ତ ଯେଉଁଥିପାଇଁ କି ଯୁବଗୋଷ୍ଠୀ ମାନେ ନିଜ ରାଜ୍ୟ ଛାଡି ବାହାର ରାଜ୍ୟକୁ ପାଠ ପଢିବା ପାଇଁ କିମ୍ବା ଚାକିରି ପାଇଁ ଯାଉଛନ୍ତି। ଆପଣଙ୍କର ଏ ବିଷୟରେ ପରିକଳ୍ପନା ଓ ପ୍ରତିକ୍ରିୟା କ'ଣ ରହିଛି? ମା, ଗୋଟେ ସମୟ ଥିଲା ଆମ ଭିତରେ ଗୋଟେ ଚିନ୍ତାଧାରା ଥିଲା ଯେ ଆମେ ଯେଉଁ ଗାଁରେ ଜନ୍ମ ହେଇଛେ ସେଇ ଗାଁରେ ହିଁ ଚାକିରି କରିବା, ସେଇ ଗାଁ ପାଖରେ ଚାକିରି କରିବା କିମ୍ବା ସେ ଗାଁ ପରିସରରେ ଚାକିରି କରିବା। ମୁଁ ଜାଣିଛି ମୋର ଯୁବକ ବୟସରେ ଯଦି କୌଣସି ଲୋକକୁ ନିଜ ଜନ୍ମଭୂମି ନିଜ ଜିଲ୍ଲାରୁ ଯଦି କୋରାପୁଟ ଜିଲ୍ଲା କି କଳାହାଣ୍ଡି ଜିଲ୍ଲାକୁ ଯଦି ବଦଳି ହେଇଯାଉଥିଲା, ତାଙ୍କ ଘରେ କାନ୍ଦ ପଡ଼ୁଥିଲା ଯେ ଆମ ପିଲାକୁ କୋରାପୁଟ ଟ୍ରାନ୍ସଫର ହେଇଯାଇଛି କିମ୍ବା କଳାହାଣ୍ଡି ଜିଲ୍ଲାକୁ ଟ୍ରାନ୍ସଫର ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମେ ସେ ଯୁଗ ନାହୁଁ, ଜଗତୀକରଣରେ ଆମେ ସାରା ପୃଥିବୀ ଅତି ସାନ ହେଇଯାଏ। ଆମେ ଯଦି ଏଠୁ କୋରାପୁଟ ଯିବା ହୁଏତ ଆମକୁ 24 ଘଣ୍ଟା ଲାଗିବ, କିନ୍ତୁ ଲଣ୍ଡନ ଗଲେ 6 ଘଣ୍ଟା ଲାଗିବ, ଆମେରିକା ଗଲେ 18 ଘଣ୍ଟା ଲାଗିବ, ସିଙ୍ଗାପୁର ଗଲେ 3-4 ଘଣ୍ଟା ଲାଗିବ। ସମୟ ଆଉ କିଛି ନାହିଁ, ବିଜ୍ଞାନ ଗତି ଏତେ ଦୂରକୁ ଆଗକୁ ଆସିଲାଣି, ନୋ ଡିଷ୍ଟେନ୍ସ ଇଜ୍ ନଟ୍ ଏ କ୍ରାଇଟେରିଆ। କିନ୍ତୁ ଏ ଯେଉଁ ଡିଷ୍ଟେନ୍ସ ଯେଉଁ କ୍ରାଇଟେରିଆ ଆମ ପାଖରେ ଆଉ ନାହିଁ, ଆମେ ସେଇଟା ଭୁଲିପାରୁ। ମୋର ମନେ ଅଛି ମୁଁ ଯେତେବେଳେ ମନ୍ତ୍ରୀ ଥିଲି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆମେରିକା ପଠାଉଥିଲେ, ଆମେରିକାର କିଛି ଯୁବକମାନଙ୍କୁ ଯେଉଁମାନେ ପଇସା ଆର୍ଥିକ ରଖିଛନ୍ତି ସେମାନେ ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ଆସିଲେ ଶିଳ୍ପ ସ୍ଥାପନ କରନ୍ତି। ମୁଁ ଯାଇଥିଲି ଆମେରିକାରେ, ସେଠି ସାନହାଉସ୍ ବୋଲି ସହର ଅଛି, ଗୋଟେ ଆଇଟି ସିଟି ସାନହାଉସ୍। ସେଠି ଯାଇକି ଯେତେବେଳେ ମୁଁ ପହଞ୍ଚିଲି ସାନହାଉସ୍ରେ, ସେଠି କିଛି ଲୋକଙ୍କ ସହିତ କଥା ହେଲା ବେଳକୁ ଦୁଇ ଜଣ ଓଡ଼ିଆ ଲୋକ କଥା ହେଲା ଶୁଣିଲି, ପଚାରିଲି ଯେ ଏତେ ଓଡ଼ିଆ ମାନେ କାମ ଆସିକି ଅଛନ୍ତି, ମୁଁ ତାଙ୍କମାନଙ୍କୁ ଜଳଖିଆ ଖାଇବାକୁ ଡାକିଲି। ଆମର ଯେ ଇଣ୍ଡିଆର ଆମ୍ବାସଡ଼ର ସେଠି ଥିଲେ, ସେ କହିଲେ କ'ଣ ଆପଣ ଚିନ୍ତା କରୁଛନ୍ତି? ମୁଁ କହିଲି ମୁଁ ସାରା ସହର ସାନଫ୍ରାନ୍ସିସ୍କୋ ଷ୍ଟେଟ୍ରେ ଅଛି, ଆଉ ସେଠି କିଛି ଓଡ଼ିଆ ଲୋକ ଡାକିକି ଖାଇବା ପାଇଁ ଚାହୁଁଛି। ସେ ହସିକି ପଚାରିଲେ ଆପଣ ଜାଣିଛନ୍ତି କେତେ ଜଣ ଆପଣ ଡାକିବେ, କେତେ ଜଣ ଅଛନ୍ତି ଯେ ଜାଣିଛନ୍ତି? ଥିବେ 50-60 ଲୋକ ଥିବେ। ସେ କହିଲେ ନା ଆଜ୍ଞା ଆପଣ ଜାଣିନାହାନ୍ତି, 4,000 ରୁ 5,000 ଝିଅ ଆଇଟି ସେକ୍ଟରରେ ଖାଲି ସାନ ଉତ୍ସାହରେ କାମ କରୁଛନ୍ତି। ଯେତେବେଳେ ମୁଁ ଫ୍ଲାଇଟ୍ରେ ଲଣ୍ଡନ ଦେଇକି ଆସୁଥିଲି, ପୁରା ପ୍ଲେନ୍ରେ ଅଧା ଲୋକ ସେ ଓଡ଼ିଆ ଲୋକ ବସିଥିଲେ। ତ ଜଗତୀକରଣରେ ବର୍ତ୍ତମାନ ଡିସେଣ୍ଟ ନମ୍ବର କ୍ରାଇଟେରିଆ। ଆପଣ ଯଦି ବାଙ୍ଗାଲୋର ଯିବେ କର୍ଣ୍ଣାଟକର, ଓଡ଼ିଶାର ଭୁବନେଶ୍ୱର ରାଜଧାନୀ, 3 ଏମ୍ଏଲ୍ଏ ସିଟ୍, ପପୁଲେସନ୍ ହେଲା 7 ଲକ୍ଷ, ବାଙ୍ଗାଲୋର ସହର ପପୁଲେସନ୍ରେ ସେଥିରେ ଓଡ଼ିଆ ଲୋକ ଅଛନ୍ତି 14 ଲକ୍ଷ। ତା ଅର୍ଥ ଯଦି ତୁମେ ପଚାରିବ ଓଡ଼ିଶାର ସବୁ ବଡ଼ ସହର କେଉଁଟା, ଭୁବନେଶ୍ୱର କଟକ କହିବ ନା ବାଙ୍ଗାଲୋର କହିବ? ବାଙ୍ଗାଲୋରରେ 14 ଲକ୍ଷ ଓଡ଼ିଆ ଲୋକ ଅଛନ୍ତି, 4-5 ଲକ୍ଷ ପିଲା ଆଇଟି ସେକ୍ଟରରେ କାମ କରୁଛନ୍ତି, 3-4 ଲକ୍ଷ ପିଲା କାମ କରୁଛନ୍ତି ପାଇପ୍ ମିସ୍ତ୍ରୀ ଆପଣ ୱାଟର୍ ସପ୍ଲାଇ ସ୍କିମ୍ରେ, 3 ଲକ୍ଷ ପିଲା କାମ କରୁଛନ୍ତି ହୋଟେଲ ଇଣ୍ଡଷ୍ଟ୍ରିରେ, ଆଉ 2-3 ଲକ୍ଷ ପିଲା କାମ କରୁଛନ୍ତି ଗାର୍ଡ ସେକ୍ୟୁରିଟି ଗାର୍ଡ। ତେଣୁ ବର୍ତ୍ତମାନ ଆଉ ଚାକିରି ଏ ଗାଁ ସେ ଗାଁ ବୋଲି ନାହିଁ, ଯେଉଁଠି ଭଲ ଅବେଷଣ ମିଳିଲା, ଯେଉଁଠି ଭଲ ପାଠ ମିଳିଲା ସେଠି ପିଲା ଗଲେ ପଢ଼ିଲେ, ସେଠି ଚାକିରି କଲେ। ତେଣୁ ମୋ ମୋ ଚାକିରି କ୍ରାଇଟେରିଆ ଯେ ମୁଁ ଓଡ଼ିଶା ଜନ୍ମିଛି ଓଡ଼ିଶାରେ ରହିଲି। ଯଦି ସେ ଚିନ୍ତାଧାରା ଥାନ୍ତା, ଇଂଲଣ୍ଡ ଆମକୁ 300 ବର୍ଷ ଶାସନ କରିନଥାନ୍ତା, ପର୍ତ୍ତୁଗୀଜ ଆସିକି ଭାରତରେ ଶାସନ କରିନଥାନ୍ତା। ଆମକୁ ଚିନ୍ତାଧାରା କରିବା ଦରକାର ଯେ ଜଗତୀକରଣରେ ୱି କ୍ୟାନ୍ ଗୋ ଏନିୱେର୍ ଇନ୍ ଦି ୱାର୍ଲଡ ଆଣ୍ଡ କ୍ୟାନ୍ ସର୍ଭ
and can serve our own family, our state also by saying something. धन्यवाद सर, धन्यवाद। वेलकम अलीशा। नमस्ते सर, मैं अलीशा पानीग्राही और दिस आईटीज मार्केटिंग हेड यूथ ओडिशा रे। मो पाई गोटे बहुत ही बड़ सुजोग आपण संगे कथा हबार चांस पायार। मोर क्वेश्चन होची कि आपणकर नेतृत्व रे आमर विधानसभा कौन स्टेप्स नौची ताकि आमर स्टेट रो पॉलिसी मेकर्स आमर लोक पाई बेटर रिप्रेजेंटेटिव्स बनि पारिबे। आई बेग योर पार्डन, आउटर कॉल। आपणकर नेतृत्व रे आमर विधानसभा कौन स्टेप्स नौची ताकि आमर स्टेट पॉलिसी मेकर्स मैंने आमर लोक पाई बेटर रिप्रेजेंटेटिव्स बनि पारिबे। भारत वर्ष राजनीति में भारत संविधान में आम गोटे फेडराल देश विभिन्न भाषा भित्तिक राज्य आम देश रही आम ओडिशा प्रदेश में आम गोटे विधानसभा अच्छे ये विधानसभा जो विधायक मैंने निर्वाचित होते काम है ओडिशार माटी ओडिशार संस्कृति ओडिशार भाषा ओडिशार जनसंख्या ओडिशार शिक्षा याकू बेस करके कौन पलिस कले आम लोक विभिन्न श्रेणी उपकृत हे शिक्षार्थी मैंने कि भल पाठ पढ़ी आम राज्य होगा बाहर राज्य चाकरी पाइपारे चाषी मैंने केमी भल चाष कर पैसा अर्जी पारे इंजीनियर मैंने केमी डेवलप करें विभिन्न क्षेत्र लोक केमी प्रभाव हुए यापाई जो प्रोसेस दरकार ये आईनटा विधानसभा विधायक मैंने बस की सेटा आईन आकार पास हुए राज्य में जो इनकम हुए आम इंटरनल रिसोर्स से माइनस कहतु जीएसटी टैक्स कहतु सेल्स टैक्स कहतु जो विभिन्न टिकस आकार आसे ये टिकसटा को प्रपरली के यूटिलाइज कर लोकों भविष्य काम हो पार ताप खर्च हो आईन हूँ विधानसभा तेणु से आईन करने हेतु से भाव में कार्यकारी हेतु आज भारत बर्ष जीएसटी अपेक्षा ओडिशार जीएसटी ताकि अधिक आम इनकम ग्रास प्रोडक्ट अधिक आमे अधिक इनकम करके आम राज्य उन्नति कर 15 वर्ष तेज भुवनेश्वर जो रास्ता था आज से रास्ता अच्छी तार अति उन्नत धरण मुझे देखी मु नयापल्ली रोची आम दुईटी घर था ये साइड अबिका जगह मिलवा को ना घर भितर गला स्कूटीटे थी आज तीन टा चार कार समस्त ना जब अर्थनीति न बढ़ता पिला जो पाठ न पढ़ते पिला जो बाहर को जाकि पैसा अर्जुन था कि लोकाली जब भल इनकम कर गोटे कार जगह तीन टा कार गोटे मोटरसाइकिल जगह चार्टा मोटरसाइकिल आज होटेल गले दुईटा दुई टा इडली खाऊ आज 200 टा जलखिया खाई आस सब अर्थनैतिक परिवर्तन हो पार्टी जेहेतु आम इकोनोमिकली ग्रोथ कर इकोनोमिक ग्रोथ मूल उद्देश्य है आर मूल पिंडी दि ल दि ल आम जहाँ कर लम को साय कर जो आम थैंक यू सर, थैंक यू, थैंक यू सर। 2036 रे हबा को थिबा ओलंपिक पई सेटा को होस्ट करबा पई भारत इच्छा प्रधान को इच्छा व्यक्त करै छी तो सेटा हमरो भारत को अर्थनैतिक सामाजिक तथा राजनैतिक स्तर रे केमिति प्रभावित करिवो एवं ओडिशा को भारत रो क्रीडा राजधानी बोली कहा जाए तबे सेटा ओडिशा को केमिति प्रभावित करिवो ना ओलंपिक को के एंटी का जोटे विभिन्न प्रकार खेल पई सारा पृथ्वी लोक प्रतिनिधित्व करते किंतु हमें सबले देखुचे जे ओलंपिक रे जते गोल्ड मेडल किंवा सिल्वर मेडल एदर अमेरिका पाँच कि चाइना पाँच कि यूरोप महादेश लोक मैंने पाँच से तुलन में भारत लोक मैंने पाई ना तर दीटा कारण ही पारे गोटे कारण दि वेदर सेकेंड है ट्रेनिंग थर्ड है कोचिंग ट्रेनिंग अपेक्षा कोचिंग रान आवश्यकता अच्छे गोटे समय थिला आम लोक किसी ना बर्तमान हकी खेल आम पाने हेबिट एम है जो ओलंपिक रे आम हकी रे के गोल्ड मेडल तो के सिल्वर मेडल आम पाई नवीन पट्टनायक
भुवनेश्वर से हॉकी स्टेडियम करती राउरकेला करती सेंट्रल लोक करमी ओलंपिक आम पा मान से टाइप रही पैसा इनवेस्ट कराव बिल्डअप कराव ट्रेनिंग दिहब हेल्थ कंडीशन इंटरनेशनल प्लेयर मान सहित कंपेयर कर दि जा पार गोटे से अन्न खेल लोक आसीपारे बक्सींग आम झील आस रनिंग आम झील आसटिंग आम पा आसमी आसिकज दे ट्रेन इन दैट मैनर सो आधिक ट्रेनिंग दरकार ट्रेनिंग आ डेवलपिंग दि हेल्थ ये दीटा जिनस करदे मुझे आशा करें मत इंटरनेशनल कंपिटेटिव हो पार आगे जाए किंतु सर जेते बेले गोटे ओलंपिक गोटे कंडक्ट करा जाए सेते बेले को पूरा ओलंपिक ग्राम तैयारी करबा को पड़े और सेति पई बहुत पैसा इन्वेस्ट हुए ताकु छाड़ देला परे से जिंस गुडा करो आ ता परे वैल्यू बेसी रहेनी जति के जिंस यूज ऑलरेडी हे थाए तापरे जो जगह रे हुए माने सेठी जेमती स्थल पथरे हो आकाश पथरे हो वायु पथरे हो जेमती जीवा सेवा पई सब गमन गमन व्यवस्था जेमती भल थिबो सेटा रे जिंस पूरा करे जे एवं ता छोटा भी आहुरे बहुत सारा नेसेसिटी अछि से गुडा को जिंस भारत केमती भाव पूर्ण कर परबो ओडिसा रा क्षेत्रे हे परबो कि ओलंपिक ओडिसा रे आगरु तो हमर से चिंता रा नथिला किंतु अबे बे इंटरनेशनल कंपटीशन गला परे हमर जो माने खेल जगत रे अछंती से मानक माइंड से माइंड सेट हो सारा आर चेसा चलती आत वर्ष ओलंपिक प्रत्येक 4 वर्ष जो गेम होमर मेडल संख्या बढ़ुचे पिला संख्या बढ़ुचे आम आस्ते आस्ते इम्प्रूव करते ओवर नाइट तो आम अमेरिका हो पार नहीं चाइना हो पारे कितना अंत पक्षे आम ग्लोब्रे कि ना रखापुर चेस्टा चलती लास्ट टाइम जब तुमने रियो ओलंपिक खेला था ला रियो रे तो सेटा ता पे नेगेटिव इंपैक्ट पके थी ला एक्चुअली से स्टेट पे पूरा से जगह पे ब्राजील पे पूरा नेगेटिव इंपैक्ट पके थी ला जे सिटी लोक मनन करो कन लोक मनन को स्थानांतरण करा हे थला ओलंपिक ग्राम तैयार करा बा पे तो सेटा से कंट्री पे बट नेगेटिव इफेक्ट तैयार कर थला होल वर्ल्ड रे तो आपन कोन भाव छंती भारत रो सेमती नेगेटिव इंपैक्ट रो बने इते बडो गोटे जिन सेटा को से कंडक्ट करि परछि सेटा पॉजिटिव इंपैक्ट रो हो सर सर ओलंपिक कंडक्ट रियो रियो ओलंपिक तो सी कंडक्ट सर पूरा गोटे एरिया पूरा सेड़ा खाली करा हेतला लोक मान को आ गोटे जगह शिफ्ट करा हेतला ताकु छाड़ देखरी सेठीकार जो थिला नेचुरल रिसोर्सेस जहा गोडा थिला गो जंगल हो पहाड़ हो से गोडा सब कटा जायतला तो सेटा को माने ब्राजील पई सेटा माने पूरा गोटे नेगेटिव इंपैक्ट आन देतला वर्ल्ड रो जे एटा से ठीक करिनी बोली तो आपण कोन भाउछन जदी इंडिया ओलंपिक कंडक्ट करिवो तो होल वर्ल्ड रे सेटा गोटे पॉजिटिव अट्रैक्शन होबो ना गोटे नेगेटिव अट्रैक्शन हे रहिजबो ई जे बेली कॉस्टली गेम एंड कॉस्टली एक्सपेंडिचर that the Indian economy can accommodate that much of amount and that much of arrangement, I doubt. See. Okay, sir. So, धन्यवाद. Thank you. ओके धन्यवाद सर सब पिलांकर छात्र छात्री आपण प्रश्न केते सुंदर भाव विस्तार भाव बुझे कहले सब सब जहाँ डाउट थी आपण क्लियर कले आपको बहुत बहुत धन्यवाद सर तो एबे मु शुभंकर सर को कहबी से एड्रेस स्पोन कर दिछ थैंक यू सर आपण आसीले बहुत भल लागले मु आपण संगे दि तीन थर देखा हे जे दि तीन थर भीतर आपण जहा जा भी हम कहिछन से सब जको जिंस बहुत ही प्रेरणा देछि हम ऑर्गेनाइजेशन को एवं हम पिला मान को भी आ ताकु हमें नहीं कि हमें बहुत सारा हमर स्टार्टअप और इनिशिएटिव्स को हमें ड्राइव करछु आज आपण आसीले आपण गुठ आ के बेटर गेस्ट हे पर न थनते हमर उत्कल दिवस रे ग्रेस करिया पे हमर प्लेटफार्म को सो थैंक यू आ होप करछु जे कि आपण को आशीर्वाद रे हमें आगु को बढ़ि छै बहुत बहुत धन्यवाद सर नमस्कार थैंक यू सर